ସାଙ୍ଗମାନେ ଆପଣ ତ ପାର୍ଲର ଯାଇ ସ୍କିନ୍ ହ୍ୱାଇଟନିଂ ଫେସିଆଲ ବହୁତ କରିଥିବେ, କିନ୍ତୁ କ'ଣ ସାଙ୍ଗମାନେ ଆପଣ ଘରେ କେବେ ନ୍ୟାଚୁରାଲ ଉପାୟରେ ସ୍କିନ୍ ହ୍ୱାଇଟନିଂ ଫେସିଆଲ କରି ଦେଖିଛନ୍ତି କି? ତ ଆଜି ଆମେ ଘରେ ମୋଷ୍ଟ ଇଫେକ୍ଟିଭ୍ ସ୍କିନ୍ ହ୍ୱାଇଟନିଂ ଫେସିଆଲ କରିବା, ଯାହାର ରେଜଲ୍ଟ ଆପଣଙ୍କୁ ଏତେ ଭଲ ମିଳିବ ଯେ ଆପଣ ଏହି ଫେସିଆଲକୁ ଥରେ କଲା ପରେ ମୋର ଗ୍ୟାରେଣ୍ଟି ଆପଣଙ୍କୁ ମୁଁ ଆପଣଙ୍କୁ ପୁରା ଲେଖିଦେବି କି ଆପଣ ଆଉ ମୋତେ ବି ପାର୍ଲର ଯିବେନି ଫେସିଆଲ କରିବା ପାଇଁ। ସବୁବେଳେ ଘରେ ଆପଣ ଏହି ଫେସିଆଲକୁ ହିଁ ଟ୍ରାଏ କରିବେ। ଏହି ଫେସିଆଲକୁ କଲାପରେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ ଏତେ ଚମକିବ କି ଏତେ ହ୍ୱାଇଟନ୍ ବ୍ରାଇଟେନ୍ ଓ ଗ୍ଲୋ କରିବ କି ଆପଣ ପୁରା ଖୁସି ହୋଇଯିବେ। ତ ଚାଲନ୍ତୁ ଦେଖିନେବା କିପରି ଫେସିଆଲ କରିବା। ଫେସିଆଲ ପ୍ରଥମ ଷ୍ଟେପ୍ରେ ଆମେ କରିବା ଫେସ୍ କ୍ଲିନ୍ଜିଂ। ତ କ୍ଲିନ୍ଜର ବନେଇବା ପାଇଁ ଆପଣ ନିଅନ୍ତୁ 2 ଚାମଚ କଞ୍ଚା କ୍ଷୀର, ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବେ ଏବଂ ଭଲସେ ଗୋଳେଇ ନେବେ। ଏହିପରି ଗୋଟେ କଟନ୍ ପ୍ୟାଡ଼୍ ସହିତ ଡିପ୍ କରିନେବେ ଏବଂ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଏହିପରି ଭଲସେ ପୋଛି ନେବେ। ତ ଏହିପରି ଯଦି ଆପଣ ଭଲସେ ପୋଛିବେ ତ ଆପଣଙ୍କ ଫେସ୍ରେ ଥିବା ସବୁ ଅପରିଷ୍କାର ମଇଳା ପୁରା ଆପଣଙ୍କ ଫେସ୍ରୁ କ୍ଲିନ୍ ହୋଇଯିବ, ଆପଣଙ୍କ ଫେସ୍ ପୁରାପୁରି କ୍ଲିନ୍ ହୋଇଯିବ। ଆଉ ଏହି ଗୋଟିଏ ଷ୍ଟେପ୍ କଲାପରେ ବି ସାଙ୍ଗମାନେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ଆସିଯିବ। କଞ୍ଚା କ୍ଷୀର ଏପରି ଜିନିଷ ଗୋଟେ ଅଟେ କି ସାଙ୍ଗମାନେ ଏହା ନେଚୁରାଲ ଏକ ଫେସ୍ ୱାଶ୍ର କାମ କରିଥାଏ, ଆପଣଙ୍କ ଫେସ୍କୁ କ୍ଲିନ୍ କରିଥାଏ। ଆପଣ ଯଦି କିଛି ବି ୟୁଜ୍ ନକରି ଖାଲି କଞ୍ଚା କ୍ଷୀରରେ ବି ଆପଣଙ୍କ ଫେସ୍କୁ ସବୁଦିନ ଧୋଇବେ ନା, ତ ଦେଖିବେ ଆପଣଙ୍କ ଫେସ୍ ପୁରା କ୍ଲିନ୍ ରହିବ, ଆପଣଙ୍କୁ କିଛି ବି ବାହାର ଫେସ୍ ୱାଶ୍ ୟୁଜ୍ କରିବାକୁ ପଡ଼ିବନି। ତ ଏହିପରି କ୍ଲିନ୍ କରିସାରିଲା ପରେ ସବୁ ଅପରିଷ୍କାର ମଇଳା ଆପଣଙ୍କର କ୍ଲିନ୍ ହୋଇଯିବ ଏବଂ ତାପରେ ଆପଣ ସେକେଣ୍ଡ ଷ୍ଟେପ୍ କରିବେ। ସେକେଣ୍ଡ ଷ୍ଟେପ୍ରେ ଆମେ ସ୍କିନ୍କୁ ସ୍କ୍ରବିଂ କରିବା। ତ ସ୍କ୍ରବ୍ ବନେଇବା ପାଇଁ ଆପଣ ନେଇନିଅନ୍ତୁ 1 ଚାମଚ ଓଟ୍ସ ଏବଂ ତାହାକୁ ହାତରେ ଏହିପରି ଭଲସେ ଟିକେ ଦଳି ନେବେ, ଟିକେ ଗୁଣ୍ଡ କରିନେବେ ଏବଂ ଭଲସେ ଗୁଣ୍ଡ ହୋଇଗଲା ପରେ ଏଥିରେ ଆମେ ପକାଇ ନେବା 1/2 ଚାମଚ ବେସନ, 1/2 ଚାମଚ କଫି ପାଉଡ଼ର ଏବଂ ନେଇନେବେ 1 ଚାମଚ ହନି ମହୁ ଏବଂ ଏସବୁ ଜିନିଷରେ ଆମେ ଏବେ ପକାଇ ନେବା ଟମାଟୋ ଜୁସ୍। ଟମାଟୋକୁ ଚିପୁଡ଼ିକି ପକାଇ ପାରିବେ ଗ୍ରାଇଣ୍ଡିଂ କରିକି ବା ଏହାକୁ ଘଷିକି ଏହାର ଯେଉଁ ଜୁସ୍ଟା ବାହାରିବ ତାକୁ ଆପଣ ଏହିପରି ପକାଇ ନେବେ। ତ ମୁଁ ଏହାକୁ ଭଲସେ ଘଷି ନେଇଛି ଗ୍ରେଟର୍ରେ ଏବଂ ତାକୁ ଆପଣ ଏଥିରୁ 2-3 ଚାମଚ ପକାଇ ନେବେ ଯେତିକି ଦରକାର ଏବଂ ଭଲସେ ପୁରା ଗୋଳେଇ ନେବେ ଏବଂ ଏହାକୁ ନେଇ ଆମେ ଯେଉଁ ପୁଷ୍କା ବନିଲା ତ ଏହାକୁ ନେଇ ଆପଣ ଭଲସେ ଆପଣଙ୍କ ଫେସ୍ରେ ପୁରା ଲଗାଇବେ ଏବଂ ଧୀରେ ଧୀରେ ସର୍କଲ ସର୍କଲ କରି ଧୀରେ ଧୀରେ ହାଲକା ହାଲକା ହାତରେ ଏହାକୁ 1 ମିନିଟ୍ ପାଇଁ ଭଲସେ ପୁରା ସ୍କ୍ରବ୍ କରିବେ। ତ ଭଲସେ ଆପଣ ଏହିପରି ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରୁ ସବୁ ଡେଡ୍ ସ୍କିନ୍ ବାହାରିଯିବ। ଏଠି ସାଙ୍ଗମାନେ ଓଟ୍ସ ଆପଣଙ୍କର ସ୍କିନ୍ର ଡେଡ୍ ସ୍କିନ୍କୁ ଏକ୍ସପୋଲେଟ୍ କରିବ ଏବଂ କଫି ଓ ବେସନ ସ୍କି ଆପଣଙ୍କ ସ୍କିନ୍ ଟୋନ୍କୁ ବ୍ରାଇଟେନ୍ କରିବ, ଆପଣଙ୍କ ସ୍କିନ୍କୁ ଗୋରା କରିବ, ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ୍ କରିବ ହନି, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ। ଓ ଟମାଟୋ ଜୁସ୍ ଆପଣଙ୍କ ଡାର୍କ ସ୍ପଟ୍ ଯଦି ଅଛି, ଆପଣଙ୍କର ଯଦି ପିଗମେଣ୍ଟେସନ୍ ଅଛି ତାକୁ ଦୂର କରିବ, ସନ୍ଟ୍ୟାନ୍କୁ ଦୂର କରି ଆପଣଙ୍କ ସ୍କିନ୍କୁ କ୍ଲିନ୍ କ୍ଲିୟର୍ ବ୍ରାଇଟେନ୍ ଏବଂ ହ୍ୱାଇଟେନ୍ କରିବାରେ ହେଲ୍ପ କରିବ ଏବଂ ଏହିପରି ଆପଣଙ୍କୁ 1 ମିନିଟ୍ ପାଇଁ ଭଲସେ ପୁରା ଆପଣଙ୍କ ଫେସ୍କୁ ମସାଜ କରିବାର ଅଛି ଏବଂ ଯେତେବେଳେ 1 ମିନିଟ୍ ପାଇଁ ଆପଣ ଏହାକୁ ଭଲସେ ସ୍କ୍ରବ୍ କରିନେବେ ଆପଣଙ୍କର ସ୍କ୍ରବିଂର କାମ ହୋଇଯିବ, ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇନେବେ। ଏବଂ ଏବେ ଚାଲନ୍ତୁ ତୃତୀୟ ଷ୍ଟେପ୍ ପାଇଁ ଆମେ ବନେଇବା ଫେସ୍ ମସାଜ କ୍ରିମ୍। ଫେସ୍ ମସାଜ କ୍ରିମ୍ ବନେଇବା ପାଇଁ ଆପଣ ନେଇନେବେ 1 ଚାମଚ ଅଟା, ଯାହାଥିରେ ଆମେ ରୁଟି ବନେଇଥାନ୍ତି ଗହମ ଗୁଣ୍ଡ, ଏଥିରେ ଆମେ ନେଇନେବା 2 ଚାମଚ ଦହି ଏବଂ ଫ୍ରେଣ୍ଡସ୍ ଏଥିରେ ଆମେ ପକାଇ ନେବା ଅଳ୍ପ ଟିକିଏ ଦେଖନ୍ତୁ ମହୁ, ତ ଆପଣ 1/2 ଚାମଚ ପାଖାପାଖି ନେଇନେବେ ମହୁ, ସେଥିରେ ପକାଇ ନେବେ ଏବଂ ଏସବୁ ଜିନିଷକୁ ଆମେ ପୁରା ଭଲସେ ମିକ୍ସ କରିନେବା ଏବଂ ମିକ୍ସ କରିସାରିଲା ପରେ ସାଙ୍ଗମାନେ ଦେଖିବେ ଏଇ ଯେଉଁ କ୍ରିମ୍ ଆମର ବନିବ ବହୁତ ହି ଗୋଟେ ଅସରଦାର କ୍ରିମ୍ ବନିବ, ଏଥିରେ ଆପଣ ଆପଣଙ୍କ ଫେସ୍କୁ ମସାଜ କରିବାର ଅଛି। ତ ଦେଖନ୍ତୁ ଏଠି ଭଲସେ ଗୋଳେଇ ନେବେ, ଏଠି କ୍ରିମ୍ ଆମର ବନେଇ ରେଡ଼ି ହୋଇଗଲା। ତ ଏହି କ୍ରିମ୍କୁ ନେଇ ଆପଣ ନିଜ ଫେସ୍ରେ ପୁରା ଭଲସେ ଲଗାଇବେ ଏବଂ ଭଲସେ ଲଗାଇ ଆପଣଙ୍କୁ 5-7 ମିନିଟ୍ ପାଇଁ ଭଲସେ ପୁରା ମସାଜ କରିବାର ଅଛି। ତ ସାଙ୍ଗମାନେ ଏହି ଷ୍ଟେପ୍କୁ ଆପଣ ନିହାତି ଭଲସେ କରିବେ, ଆପଣ ତଳୁ ଉପରକୁ ଏହିପରି ଭଲସେ ପୁରା ମସାଜ କରିବେ, କେବେ ବି ଆପଣ ଉପରୁ ତଳକୁ ମସାଜ କରିବେନି, ସବୁବେଳେ ଏହିପରି ତଳୁ ଉପରକୁ ଆପଣ ମସାଜ କରିବେ ଯାହାଫଳରେ ଆପଣଙ୍କ ସ୍କିନ୍ ଟାଇଟ୍ ରହିବ। ତ ତଳୁ ଉପରକୁ ମସାଜ କରିବେ, ସର୍କଲ ସର୍କଲ କରିକି ଗୋଲ ଗୋଲ କରିକି ଆପଣ ମସାଜ କରିବେ, ଫୋରହେଡ଼୍ରେ ବି ଆପଣ ମସାଜ କରିବେ। ଦେଖନ୍ତୁ ଏହିପରି ଭଲସେ ଆପଣଙ୍କୁ ପୁରା 5-7 ମିନିଟ୍ ପାଇଁ ଭଲସେ ମସାଜ କରିବାର ଅଛି। ଅଟା ସାଙ୍ଗମାନେ ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ଇଫେକ୍ଟିଭ୍ ହୋଇଥାଏ, ଆଉ ଦହି ତ ଆପଣ ସମସ୍ତେ ଜାଣିଥିବେ ଆମ ସ୍କିନ୍ ପାଇଁ କେତେ ଜରୁରୀ ଅଟେ। ତ ଏହିପରି ଭଲସେ ଯେତେବେଳେ ଆପଣଙ୍କ ସ୍କିନ୍କୁ 5-7 ମିନିଟ୍ ପାଇଁ ମସାଜ କରିବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇନେବେ। ତ ଏହି ଷ୍ଟେପ୍ ପରେ ସାଙ୍ଗମାନେ ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ ଆସିବ। ଏବେ ତ ଲାଷ୍ଟ ଷ୍ଟେପ୍ ବାକି ଅଛି ସାଙ୍ଗମାନେ, ତ ଲାଷ୍ଟ ଷ୍ଟେପ୍ ପାଇଁ ଆମେ ଫେସ୍ ପ୍ୟାକ୍ ବନେଇବା। ତ ଏଥିପାଇଁ ଆପଣ ନେଇନେବେ 1 ଚାମଚ କର୍ନଫ୍ଲୋର୍, ଏଥିରେ ପକାଇନେବେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଏବଂ 2-3 ଚାମଚ ଆପଣଙ୍କୁ ଯେତିକି ଦରକାର ପଡ଼ିବ ସେତିକି ନେଇନେବେ ଦହି, 8-10 ଡ୍ରପ୍ସ ପକାଇ ନେବେ ଲେମ୍ବୁ ରସ। ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି ଆପଣ ସ୍କିପ୍ କରିନେବେ।
এইসব জিনিসকে আমি ভালসে পুরো গুড়িয়ে নেবে। তো দেখুন সাংগ মানে এটি আমার স্কিপ হোয়াইটনিং ব্রাইটনিং ফেস প্যাক বনি পুরো রেডি হয়েছি। তো এরা আপনি এবে নেবে এবং আপনার নিজ ক্লিন ফেসে পুরো ভালসে লগাই নেবে। ফ্রেন্ডস এই প্যাক্রে কর্নফ্লোর আছে, কর্নফ্লোর সাংগ মানে ভিটামিন বি প্রোটিন রইতাই যা আপনার স্কিনর ড্যাশ স্পট কু ব্রাউন স্পট কু সন্টিয়ান কু সব প্রকার ড্যাশ প্যাচেস কু ফেড করিবা পাই স্কিন টোন কু ইভেন করিবা পাই এবং স্কিন টোন কু হোয়াইটেন ব্রাইটেন বনিবা পাই বহুত ভালো কাম করিতাই। সাথিরে সাংগ মানে কর্নফ্লোরে কোলাজেন রইতাই যা এজিং প্রসেস কু স্লো ডাউন করিতাই যাহাদ্বারা স্কিন টাইটেন দেখা যাইতাই। এথিরে দহি ও লেম্বু বি রইছি যেউথিরে এসিডিক প্রপার্টিজ রইছি যাহা স্কিন নর ট্যান কু দূর করিতাই এবং স্কিন কু ইভেন টোন করিবা পাই হেল্প করিতাই। তো এবে এই প্যাক কু আপনা ভালসে আপনা ফেসে পুরা লগাই নেবে এবং লগাই সারা পরে আপনি এয়াকু 10-15 মিনিট পরে নিজ ফেসে রাখবে এবং 10-15 মিনিট পরে আপনি আপনার ফেস কু ক্লিন করে নেবে বা ধুই নেবে এবং ফেস কু ধুই সারা পরে সাংগ মানে আপনার যা রেজল্ট মিলবে না আপনার পুরা খুশি হয়ে যাবে। বিনা খরচে আপনার পার্লর নযাই ঘরে বিলকুল ন্যাচুরাল জিনিসের আপনার 100% ইফেক্টিভ রেজল্ট মিলবে। আপনার স্কিনে এত গ্লো আসবে, আপনার স্কিন সবু দাগ ধবা পিগমেন্টেসন পুরাপুরি ধীরে ধীরে দূর হয়ে যাব। আর সঙ্গে সঙ্গে ফেসিয়াল কু কলা পরে দেখবে আপনার ফেস এত গ্লো করবে কি সাংগ মানে আপনার পুরা খুশি নাচি উঠবে। তো সাংগ মানে আপনি ঘরে এই ফেসিয়াল কু থরে ট্রাই করতু দেখবে আপনার রেজল্ট এত সুন্দর মিলব কি আপনার পুরা খুশি হয়ে যাবে। তো সাংগ মানে এ থাকে আজর ভিডিও, আই হোপ আজর ভিডিও আপনার নিহত পছন্দ আসবে। যদি ভিডিও ভাল লাগে তো লাইক নিহত করবে আর মো চ্যানেল কু সাবস্ক্রাইব করে নেবে এইপরি সব ভালো ভালো ভিডিও দেখা। তো সাংগ মানে পুরো দেখা হব নেক্সট ভিডিওরে, তত্ত্ব গেলি বাই বাই।